ସାଙ୍ଗମାନେ ଜୟ ଜଗନ୍ନାଥ ୱେଲକମ୍ ଟୁ ମାଇ ମିନି ବ୍ଲଗ୍। ହଳଦୀ ମେହେନ୍ଦି ସରିଲା, ତାପରେ ଆମର ଆଜି ଥିଲା ବାହାଘର। ଆମ ବର ରେଡି ହେଇକି ବାହାରି ସାରିଲେଣି, ଯିବାକୁ ପ୍ରସ୍ତୁତ ହେଲେ। ବର ବାହାରିକି ଯାଇ ସାରିଲା ପରେ ଆମେ ବି ତା ପଛେ ବାହାରିକି ପଳେଇଲୁ। ତାପରେ ଆମେ ଯାଇକି ପହଞ୍ଚି ଯାଇଥିଲେ ସେ ମଣ୍ଡପ ପାଖରେ। ସେ ମଣ୍ଡପ ପାଖରେ ଥିଲା ଖିଚିଙ୍ଗର ମନ୍ଦିର, ସେଥିପାଇଁ ଆମେ ସେଇ ମନ୍ଦିରକୁ ବି ପଳେଇଲୁ। ଆଉ ବର ଆମର ଏଠି ରେଷ୍ଟ ନଉଛୁ। ମନ୍ଦିରରେ ଦର୍ଶନ କରିକି ଆମେ ପଳେଇ ଆସିଥିଲୁ ବାହାରକୁ। ତାପରେ ସେଠି ବାହାରେ ଫଟୋ ଉଠା କରିକି ରୁମକୁ ପଳେଇ। ଏଇଟା ହଉଛି ସେଇ ରୁମ୍ ଯୋଉଠି ଆମେ ରହିଥିଲୁ। କାଶ ମୋର ବି ଏମିତି ଗୋଟେ ରୁମଟେ ଥାନ୍ତା କି। ତାପରେ ଆମ ପାଖକୁ ଆସିକି ପହଞ୍ଚି ଯାଇଥିଲା ଆମର ଖାଇବା। ଆମେ ସେଠି ତାପରେ ଖାଇ ଖୁଆକି ପଳେଇ ଆସିଥିଲୁ। ବାହାରିକି ଆସିଲା ପରେ ଆମେ ପଳେଇ ଆସିଥିଲୁ ଡିଜେ ପାଖକୁ। ସମସ୍ତେ ଆସିଲା ପରେ ଆମର ଯାଇକି ଷ୍ଟାର୍ଟ ହେଇଥିଲା ଡ୍ୟାନ୍ସର ପ୍ରୋଗ୍ରାମ। ଏବେ ଦେଖନ୍ତୁ ଆମେ କଣ ହଉଛୁ। ଥକେଇଥିଲେ ନାଚି ସିଧା ପଳେଇ ଆସିଥିଲୁ ଆମେ ଷ୍ଟାର୍ଟର ପାଖକୁ। ଫାଷ୍ଟ ବୁଲାବୁଲି ସାରିକି ଆମେ ପଳେଇ ଆସିଥିଲୁ ସିଧା ଚାଟ୍ ପାଖକୁ। ତାପରେ ଚାଟ୍ ଖାଇସାରି ଗୁପଚୁପ ଟିକେ ଖାଇଦେଲୁ। ତାପରେ ଆମେ ପଳେଇ ଆସିଲୁ ମେନ୍ କୋର୍ସ ପାଖକୁ। ସମସ୍ତେ ତାପରେ ଖାଇଦେଲୁ। ସମସ୍ତଙ୍କର ଖାଇବା ଚାଲିଛି। ମୋର ଖାଇବା ସରିଲା ପରେ ମୁଁ ଆଇସ୍କ୍ରିମ୍ ଆଉ କୋଲ୍ଡ ଡ୍ରିଙ୍କ୍ସ ପିଇ ଦେଇକି ପଳେଇ ଆସିଥିଲି ଟିକେ ଷ୍ଟେଜ ଉପରକୁ ଫଟୋ। ତାପରେ ଆମେ ପଳେଇଥିଲୁ ଟିକେ ଭାଉଜଙ୍କ ଘରକୁ, ଟିକେ ଭାଉଜଙ୍କୁ ଦେଖା କରିକି ଆସିବି ବୋଲି ଭାଉଜଙ୍କୁ ଦେଖା କରିକି ତାପରେ ଆମେ ପଳେଇ ଆସିଥିଲୁ। ରହିଲି ସାଙ୍ଗମାନେ, ଟାଟା।